ହ୍ୟାଲୋ, ସମସ୍ତଙ୍କୁ welcome କରୁଛି ମୁଁ ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। ତ ଦେଖନ୍ତୁ, ଆଜି ଆମେ ସମସ୍ତେ ବାହାରି ଗଲୁ ମଲ୍ ଆଉ ଗଲେ। ତାପରେ ଆମେ ଯାଇକି ଏଣ୍ଟ୍ରି କଲୁ ସ୍ମାର୍ଟ ବଜାରରେ। ସ୍ମାର୍ଟ ବଜାର ଯାଇକି ଦେଖିଲି କି ସବୁ ସାମାନରେ ଅଫର୍ ଲାଗିଛି। ବାଇ ୱାନ୍ ଗେଟ୍ ୱାନ୍ର ଅଫର୍ ଲାଗିଥିଲା। ଆଣ୍ଡ ସବୁ ସାମାନ ବୁଲି ବୁଲିକି ଦେଖିଲା ବେଳକୁ ମୋ ନଜର ଯାଇକି ପଡ଼ିଥିଲା ଏଇ ଟେଡି ଉପରେ। ଆଉ ଏଇ ଟେଡିଟା ବହୁତ ହି ସୁନ୍ଦର ଲାଗୁଥିଲା, ବହୁତ କ୍ୟୁଟ୍ ଲାଗୁଥିଲା। ତାପରେ ଏଇଠି ସମସ୍ତେ ଡିସ୍କସନ୍ କରୁଥିଲେ, କେତେ କ'ଣ ପ୍ରାଇସ୍ ପଡ଼ୁଛି, କେମିତି ଅଫର୍ ଅଛି। ଆଉ ସେତିକି ଭିତରେ ମୁଁ ଟିକେ ରିଲ୍ସ ଫଟୋ ଉଠେଇ ଦେଇକି ଟିକେ ଷ୍ଟାଇଲ୍ ମାରୁଥିଲି। ତାପରେ ଦେଖନ୍ତୁ ତାକୁ, ସେ କେମିତି ରାଗି ଯାଇକି କେମିତି ମୁହଁ ବୁଲେଇ ଦେଉଛି। ସପିଂ ସରିଲା ପରେ ସବୁ ସାମାନ ନେଇକି ମୁଁ ବାହାରି ଗଲି ଟିକେ ଡ୍ରେସ୍ ସେକ୍ସନକୁ, ସେଇଠି କ'ଣ କେମିତି ଅଛି ଦେଖିବା ପାଇଁ। ତ ବାକି ଏଇଠି ସେମିତି କିଛି ଖାସ୍ ନଥିଲା, ତ ସେଇଥିପାଇଁ ମୁଁ ଟିକେ ଫଟୋ ଉଠେଇଦେଲି। ଆଉ ମୋ ଭିଡ଼ିଓରେ ସେ ଆସିବ ବୋଲି କେମିତି ହେଉଥିଲା ଦେଖନ୍ତୁ। ମୁଇଁ ଜାଣିଛେ ବିନା ତୁଇ ମତେ। ତ ବୁଲି ବୁଲି ଯାଇକି ପରିବା ବି ଟିକେ ଦେଖିଦେଲି। ପରିବା ଗୁଡ଼ା ବହୁତ ରେଟ୍ ଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା କ'ଣ ଧନୀ ଲୋକମାନଙ୍କ ଫଳ। ସେଇଟା ଦେଖିଲା ପରେ ଦେଖନ୍ତୁ, ସିଏ ବି କେମିତି ମାନି ଯାଇଛି ଆଉ ରାଗ ମଧ୍ୟ କମିଲା। ହଲେ ହଲେ ମୋର। ସାମାନ କିଣିବା ପାଇଁ ଯେତେ ଟାଇମ୍ ଲାଗେ, ଏଇଠି ବିଲ୍ କରିବା ପାଇଁ ତାର ଡବଲ୍ ଟାଇମ୍ ଲାଗେ। ତାପରେ ଲାଇନ୍ରେ ଛିଡ଼ା ହେଇକି ବିଲ୍ କରିକି ବାହାରକୁ ଆସିଲୁ। ତାପରେ ଆମେ ମମି, ଦିଦି, ମୁଁ ମାର୍କେଟ ବୁଲିବାରେ ଲାଗିଲୁ ଆଉ ଚୁଡ଼ି ମଧ୍ୟ କିଣିଲୁ। ତାପରେ ଟିକେ ମୋମୋ ଖାଇକି ଘର ପାଇଁ କିଛି ସାମାନ କିଣିକି ଆମେ ବାହାରିଲୁ ଘରକୁ। ଯାଉ ସେ ମୋର ଦିଲ ତ ହାରି। ଦିଦି ଘରେ ପହଞ୍ଚିକି ମୁଁ ଆଇସ୍କ୍ରିମ୍ ଖାଇ ଦେଇଥିଲି। ତାପରେ ଆସିଯାଇଥିଲି ଘରକୁ। ରହୁଛି, ବାଏ।